ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଚବିଶ ଗୋଟି ଜିଲ୍ଲା ହେଡ଼କ୍ୱାର୍ଟରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିର୍ବାଚନର ଆଜି ଫଳାଫଳ ନେଇ କଂଗ୍ରେସ, ଜେଏମ୍ଏମ୍ ଓ ସହଯୋଗୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ 43 ଗୋଟି ଆସନରେ ଆଗୁଆ ରହିଥିବା ବେଳେ ବିଜେପି ଦଳ କେବଳ 27 ଗୋଟି ଆସନରେ ଆଗୁଆ ରହିଥିବା ଜଣାଯାଇଛି। କଂଗ୍ରେସ ଗଠବନ୍ଧନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରାଞ୍ଚିଠାରେ ଝାଡ଼ଖଣ୍ଡ କି ପୁକାର ହେ, ଗଠବନ୍ଧନ କି ସରକାର ହେ, ହେମନ୍ତ ଅବ କି ବାର ହେର ପୋଷ୍ଟର ଦେଖିବାକୁ ମିଳିଥିଲା।